ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି 10:35 ସୁଦ୍ଧା ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପହଞ୍ଚିଥିଲେ ଏବଂ ସେଠି ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସମସ୍ତ ବିଜେପି କର୍ମକର୍ତ୍ତାମାନେ ସେଠାରେ ବହୁତ ଉତ୍ସାହିତର ସହିତ ଅପେକ୍ଷା କରିଥିଲେ ଏବଂ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏବଂ ଆଜିର ଯାହା କାର୍ଯ୍ୟକ୍ରମ ଅଛି, ଗତକାଲି ସେ ରାଜଭବନରେ ରାତ୍ରିଯାପନ କରିଥିଲେ ଏବଂ ଆଜିର ଯାହା କାର୍ଯ୍ୟକ୍ରମ ଅଛି, ସକାଳ 9:00 ରାଜଭବନରୁ ବାହାରି ବିମାନବନ୍ଦର ଅଭିମୁଖେ ଯିବେ ଏବଂ ସେଠାରୁ ସେ ବ୍ରହ୍ମପୁର ଯିବେ। ସେଠି ଯେଉଁ କାର୍ଯ୍ୟକ୍ରମ ରହିଛି, ତାପରେ ସେ ନବରଙ୍ଗପୁର ଯିବେ ଏବଂ ଯାହା ରହିଥିଲା ଯାହା ସବୁ ସମୟ ନିର୍ଦ୍ଦିଷ୍ଟ ସମୟରେ ଚାଲିଛି। ଏବଂ ଯଦି ଦେଖିବା ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ମୁଁ ମୋ କ୍ୟାମେରା ପର୍ସନକୁ କହିବି, ଆପଣଙ୍କୁ ଦେଖିବେ ପୁରା ପୋଲିସ ଛାଉଣି ହୋଇଛି ଭୁବନେଶ୍ୱର ଏବଂ 25 ପ୍ଲାଟୁନ୍ ପୋଲିସ ମଧ୍ୟ ଏଠାରେ ମୁତୟନ କରାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ଯେତେବେଳେ ମୋଦି 10 ତାରିଖରେ ମଧ୍ୟ ଆଗାମୀ 10 ତାରିଖରେ ମଧ୍ୟ ମୋଦିଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି, ଯାହା ମାଷ୍ଟର କ୍ୟାଣ୍ଟିନରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ଼ ଶୋ ରହିଛି, ସେ ସମୟ ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। ଏବଂ ଆଜିର ଯାହା କାର୍ଯ୍ୟକ୍ରମ ରହିଛି, ଗତକାଲି ଯେହେତୁ ମୋଦି ଆସିଥିଲେ ଏବଂ ରାଜଭବନରେ ରାତ୍ରିଯାପନ କରିଥିଲେ ଏବଂ କାଲି ମଧ୍ୟ ବିଜେପିର କିଛି କର୍ମକର୍ତ୍ତାଙ୍କ ସହିତ ଆଲୋଚନା ହୋଇଥିଲା, ବୈଠକ ହୋଇଥିଲା ଏବଂ ଆଜି ମଧ୍ୟ ସକାଳୁ କିଛି ବୈଠକ ମଧ୍ୟ ରାଜଭବନରେ ଚାଲିଥିବାର ଯାହା ସୂଚନା ଆସୁଛି। ଏବଂ ଅନ୍ୟପଟେ ଆମେ ଯାହା ଦେଖୁଛେ, 9:00 ରାଜଭବନରୁ ବାହାରି ବିମାନବନ୍ଦର ଅଭିମୁଖେ ଯିବେ ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି ଏବଂ 25 ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ତା ସହିତ 5 ଜଣ ଡିସିପି, 5 ଜଣ ଅତିରିକ୍ତ ଡିସିପି ଏବଂ 13 ଜଣ ଏସିପି ଏବଂ 21 ଜଣ ଇନ୍ସପେକ୍ଟର ମଧ୍ୟ ନିୟୋଜିତ ଅଛନ୍ତି। କିଭଳି ଭାବରେ ସୁରକ୍ଷିତ ଭାବରେ ସେଠାରୁ ଯାଇପାରିବେ ତା'ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଯେହେତୁ ବର୍ତ୍ତମାନ ଯଦି ଆମେ ଦେଖୁଛେ କେଉଁଠି ନା କେଉଁଠି ମୋଦି ଲହର ଡବଲ ଇଞ୍ଜିନ୍ର ସରକାର କଥା କୁହାଯାଉଛି ଏବଂ ବିଜେପି କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି, କାରଣ ବଡ଼ ବଡ଼ ନେତାମାନେ ଏହି ସମୟରେ ଆସୁଛନ୍ତି ଏବଂ ଯାହା ପ୍ରଚାର ପ୍ରସାର ଯାହା ରହିଛି ପ୍ରଚାର ହେଉଛି। ଏବଂ ଅନ୍ୟପଟେ ଆମେ ଦେଖୁଛେ ଯଦି ନିର୍ବାଚନର ମାହୋଲ ରହିଛି, ପ୍ରତ୍ୟେକଟି ସ୍ଥାନକୁ ଯଦି କହିବା ବଡ଼ ବଡ଼ ନେତାମାନେ ଆସୁଛନ୍ତି ଏବଂ ନିର୍ବାଚନ ରାଲିରେ, କାରଣ ମୋଦି ହେଉଛନ୍ତି ବିଜେପିର ଷ୍ଟାର କ୍ୟାମ୍ପେନର ଏବଂ କେଉଁଠି ନା କେଉଁଠି ଏଇଟା ଗୋଟେ ରାଜନୀତି ଉପରେ ବଡ଼ ପ୍ରଭାବ ପକାଇବ। ସେଥିପାଇଁ ଯଦି କହିବା ପୂର୍ବରୁ ମଧ୍ୟ ଯେତେବେଳେ ଅନ୍ୟ ନେତା ବଡ଼ ବଡ଼ ନେତାମାନେ ଆସିସାରିଛନ୍ତି ଏବଂ ଆଜି ମୋଦିଙ୍କର 2-2 କାର୍ଯ୍ୟକ୍ରମ ରହିଛି, ଗୋଟେ ବ୍ରହ୍ମପୁରରେ ରହିଛି, ଅନ୍ୟଟି ନବରଙ୍ଗପୁରରେ ରହିଛି, ତାପରେ ଆଗାମୀ 10 ତାରିଖ ବେଳକୁ ମଧ୍ୟ ଭୁବନେଶ୍ୱରରେ ଗୋଟେ କାର୍ଯ୍ୟକ୍ରମ ରହିଛି, ରୋଡ୍ ଶୋ ରହିଛି, ଏଇଟା କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଭାବ ପକାଇବ। ଏବଂ ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ ଦେଖୁଛେ, କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି, ଯାହା ସକାଳର ଦୃଶ୍ୟ ଜଣାପଡ଼ୁଛି ଦେଖିବା ପରେ। ରଶ୍ମି ନିଶ୍ଚିତ ଭାବରେ ଚିନ୍ମୟୀ, ସକାଳର ଚିତ୍ର ଇଏ ଦେଖାଯାଉଛି ଚିନ୍ମୟୀ। ଆଉ ଗୋଟିଏ କଥା, କାଲି ଯେତେବେଳେ 10:00 ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ପହଞ୍ଚିଥିଲେ, ଅସମ୍ଭାଳ ଭିଡ଼ ମଧ୍ୟ ଦେଖିବା ପାଇଁ ମିଳିଥିଲା, ଇଏ କ'ଣ ବୟାନ କରୁଛି? ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ଗୋଟେ ବଡ଼ ମୋଦି ଲହର ବର୍ତ୍ତମାନ ସମୟରେ ଅଛି। ଦେଖନ୍ତୁ ରଶ୍ମି, ପୁରା ମୋଦି ଲହର ଯଦି ଥିବା ଅଛି, କାରଣ ଯେତେବେଳେ କାଲି 10:35 ସମୟରେ ବିମାନବନ୍ଦରରେ ମୋଦି ପହଞ୍ଚିଥିଲେ, ସେ ସମୟରେ ଗୋଟିଏ ପଦ୍ମର, ଯଦି କହିବା ଡିଜିଟାଲର ଗୋଟେ ପଦ୍ମର ଚିହ୍ନ ମଧ୍ୟ ସେ ସମସ୍ତଙ୍କୁ ଦର୍ଶାଇଥିଲେ ଏବଂ ପୁରା ଯଦି ବିଜେପିର ମାହୋଲ ଦେଖୁଛେ, ଯେଉଁ ବିଜେପି କର୍ମକର୍ତ୍ତାମାନେ ଅଛନ୍ତି, ଓଡ଼ିଶାର ଯାହା ପାରମ୍ପରିକ ବାଦ୍ୟ ଅଛି ତାହାକୁ ବଜାଇ ସ୍ୱାଗତ କରିଥିଲେ, ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ଗହଳି ମଧ୍ୟ ଯେଭଳି ଭାବରେ ଜନସମୁଦ୍ର ହୋଇଥିଲା ତାକୁ ଦେଖି ଜଣାପଡ଼ୁଥିଲା କିଭଳି ଭାବରେ ଲୋକଙ୍କ ମନରେ ମଧ୍ୟ ଗୋଟେ ଆଶା ଅଛି, ପରିବର୍ତ୍ତନ ମଧ୍ୟ ଅଛି। କାରଣ ମୋଦି ଯେଭଳି ଭାବରେ କହିଛନ୍ତି ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ବିକାଶ କଥା କୁହାଯାଇଛି, କାଲି ମଧ୍ୟ ଯେଭଳି ଭାବରେ ଗୋଟେ ବଡ଼ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ତାକୁ ନେଇ ମଧ୍ୟ କୁହାଯାଇଛି ଯଦି ପରିବର୍ତ୍ତନ, ଇଏ ଗୋଟେ ପରିବର୍ତ୍ତନ ସ୍ୱର ଏବଂ ଯେହେତୁ ମୋଦି ହେଉଛନ୍ତି ଷ୍ଟାର କ୍ୟାମ୍ପେନର ବିଜେପିର, ସେଥିପାଇଁ ଏଇଟା ଗୋଟେ ବଡ଼ ପ୍ରଭାବ ମଧ୍ୟ ପକାଇବ ଏବଂ ଯେଭଳି ଭାବରେ ଓଡ଼ିଆ ଅସ୍ମିତା କଥା କୁହନ୍ତୁ ବା ମନ୍ଦିର ମହାପ୍ରଭୁଙ୍କ ମନ୍ଦିର କଥା କୁହନ୍ତୁ, ଚାବି କଥା କୁହନ୍ତୁ ଏବଂ ଚାରିଦ୍ୱାର କଥା କୁହନ୍ତୁ, ସବୁ ପ୍ରସଙ୍ଗକୁ ନେଇ ବିଜେପି ଆଗକୁ ଯାଉଛି ଏବଂ କିଭଳି ଭାବରେ ଆସିଲେ ବଡ଼ ପରିବର୍ତ୍ତନ ହେବ ତାହା ମଧ୍ୟ ଯଦି କହିବା ପୁରା ସ୍ପଷ୍ଟୀକରଣ ରଖିଛନ୍ତି ମୋଦି। ଯେତେବେଳେ ଓଡ଼ିଶାରେ ମୋଦି ଲହର ନିଶ୍ଚିତ ଭାବରେ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଯେତେବେଳେ 10:35 ସମୟରେ ଭୁବନେଶ୍ୱରରେ ପହଞ୍ଚିଲେ, ତାଙ୍କୁ ବିଶାଳ ସ୍ୱାଗତ କରିବା ନିହାତି ଭାବରେ ଜଣାପଡ଼ୁଛି ମୋଦି ଲହର କେତେ ମାତ୍ରାରେ ଓଡ଼ିଶା ରହିଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।